ବୋଉ ଆଜି କ'ଣ କରିବ? ସବୁବେଳେ ପଣସ ମଞ୍ଜି ଭଜା ହେଉଛି ତ ପୁଅ କହିଲା ଆଜି ଟିକେ ବରା କରେ ଆଉ ବରା କରୁଛି ଆଉ। ହାଇ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କରୁଛନ୍ତି। ମୁଁ ଟିକେ ଅଦା ରସୁଣ ପିଆଜକୁ ଛେଚା ଛେଚି କରିଦେଲି। ବୋଉ ଆମର ମଞ୍ଜିକି ସିଝେଇ ଦେଇଥିଲେ, ତାକୁ ଦେଖନ୍ତୁ ଚକଡ଼ା ଚକଡ଼ି କରିକି କେମିତି ବରା ଛାଣୁଛନ୍ତି। ଆଉ ଆପଣ ତ ସବୁବେଳେ ପଣସ ମଞ୍ଜିକି ଭାଜିକି ଖାଉଛନ୍ତି, ଆଉ ଏମିତି ଥରେ ଟିକେ କରିକି ଖାଆନ୍ତୁ କେମିତି ଲାଗୁଛି ଆଉ କେମିତି ଟେଷ୍ଟ ପୁରା ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ଫ୍ରେଣ୍ଡ ମାନେ, ଦେଖନ୍ତୁ ପୁରା ଦେଖନ୍ତୁ ଫ୍ରେଣ୍ଡ ମାନେ, ବୋଉ ଆମର ଏଠି ଛଣାଛଣି କରୁଛନ୍ତି। ଆଉ ରିସୁ ଆମର ଦେଖନ୍ତୁ କେମିତି ଖେଳୁଛି, ତାର ଖେଳ ଚାଲିଛି, ପୁରା ଖେଳିବାରେ ବ୍ୟସ୍ତ ସେ ଅଛି ପୁରା। ନହେଲେ ନ ଖେଳିଲେ ବି ହଇରାଣ କରୁଛି, ସେଥିପାଇଁ ସେ ତାର ଖେଳୁଛି। ବୋଉ ଏପଟେ କରୁଛନ୍ତି ସବୁ। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ଯେମିତି ଦେଖାଯାଉଛି ସେମିତି ହିଁ ଲାଗୁଛି। ଆପଣମାନେ କେବେ ଥରେ କରିକି ଖାଆନ୍ତୁ। ଆଉ ଦେଖନ୍ତୁ କେମିତି ହେଇଛି, ଚାଲନ୍ତୁ ଦେଖିବା ଆମେ କେମିତି ହେଇଛି ଆଉ କେମିତି ଟେଷ୍ଟ ଲାଗୁଛି ଟିକେ ପଚାରିକି ଦେଖିବା। ଝିଅ କେମିତି ହେଇଛି ଟେଷ୍ଟ ଟିକେ କହିଲ? ହଁ ଭଲ ଲାଗୁଥିଲା, ବଢ଼ିଆ ହେଇଥିଲା ଆଉ ଟେଷ୍ଟି। ସତ ନା କ'ଣ? ହଁ ଆକୁ ମିଛ କହୁଛି। ହଉ ଫ୍ରେଣ୍ଡ ମାନେ, ରହିଲି, ଟାଟା ବାଏ ବାଏ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଟେଷ୍ଟି ଲାଗୁଛି, ଆପଣମାନେ କରିକି ଏମିତି ଖାଆନ୍ତୁ ଥରେ।